ମୁଁ ଭାବୁନି ରାଜ୍ୟପାଳଙ୍କ ଜରିଆରେ କିଛି ହେଇପାରିବ ଭାବୁନି, କିନ୍ତୁ ଓଡ଼ିଶା ରାଜ୍ୟପାଳ ଭାବରେ ରଘୁବୀର ଦାସ ଆସିବା ଫଳରେ ଗୋଟିଏ କଥା ମଣ୍ଡଳିଥାନ୍ତୁ, ରଘୁବୀର ଦାସ ପାଞ୍ଚ ବର୍ଷ କାଳ ପ୍ରଥମ ଅଣ ଆଦିବାସୀ ନେତା ଯିଏ ଝାଡ଼ଖଣ୍ଡରେ ପାଞ୍ଚ ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ସରକାର ବିରୁଦ୍ଧରେ ଏପରି ଭାବରେ ଜନମତ ହେଲା, ବିଶେଷ କରି ଆଦିବାସୀମାନେ ଏତେ ତାଙ୍କ ବିରୁଦ୍ଧରେ ଗଲେ, ସେଠି ସରକାର ଚାଲିଗଲା। କାହିଁକି ନା ରଘୁବୀର ଦାସଙ୍କର କର୍ପୋରେଟ୍ ପ୍ରୀତି, ରଘୁବୀର ଦାସଙ୍କ କର୍ପୋରେଟ୍ ପ୍ରୀତି ଯୋଗୁଁ ସେଠି ଆଦିବାସୀମାନେ ତାଙ୍କ ବିରୁଦ୍ଧରେ ଗଲେ, କାହିଁକି ଆଦିବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କଲେ। ଆପଣ ଓଡ଼ିଶାରେ ସିଏ ସମସ୍ୟା ତାଙ୍କୁ ହେବନି, କାରଣ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ମୋଟାମୋଟି ଭାବରେ ସେ କର୍ପୋରେଟ୍ ସହିତ ଅଛନ୍ତି। ତ ରଘୁବୀର ଦାସ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ କୌଣସି ବିବାଦ ବିଭେଦ ହେବ ବୋଲି ମୁଁ ଭାବୁନି, ସେ ଦିନ ଭିତରେ ସମଝୁତା ରହିବ, କାରଣ ଉଭୟଙ୍କର ଲକ୍ଷ୍ୟ ବା ସ୍ୱାର୍ଥ ଏକ, ସେଠି ଯାହା କରୁଥିଲେ ଏଠି ମୋଟାମୋଟି ଭାବରେ ସେଇଆ ହିଁ କରାଯିବ।